ସମସ୍ତଙ୍କୁ ମୋର ନମସ୍କାର। ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଦେବି ବରିଷ୍ଠ ସାମ୍ବାଦିକ ତଥା ରାଜନେତା ତଥାଗତ ଶତପଥୀ ମହୋଦୟଙ୍କୁ। ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ ଯେ ତଥାଗତ ଶତପଥୀଙ୍କର ଏକ୍ସରେ ଯୋଉ ଟ୍ୱିଟ୍ ଆସିଛି, 80 କେଜିରୁ ଉର୍ଦ୍ଧ୍ୱ ସୁନା ଏବଂ 200 କେଜିରୁ ଉର୍ଦ୍ଧ୍ୱ ରୂପା ସାଙ୍ଗେ ସାଙ୍ଗେ ବହୁ ପୁରାତନ ହାତ ତିଆରି ଜିନିଷ ବମ୍ବେ ଯିବ ବୋଲି ପ୍ରାଇଭେଟ ଏୟାରକ୍ରାଫ୍ଟରେ ଭୁବନେଶ୍ୱର ଏୟାରପୋର୍ଟର ବାହାରେ ଥିଲା ଏବଂ ସେଟା ଧରା ହେଇଛି, ତାକୁ ନେଇକି ତଥାଗତ ଶତପଥୀ ମହୋଦୟ ଯୋଉ ଟ୍ୱିଟ୍ କରିଛନ୍ତି, ଅତ୍ୟନ୍ତ ଚିନ୍ତାର ବିଷୟ। ମୁଁ ଫେସବୁକରେ ଲେଖିଛି ମଧ୍ୟ, ତାଙ୍କର ଟ୍ୱିଟ୍ର ପିକ୍ଚର ସ୍କ୍ରିନଶଟ୍ ଦେଇକି ଲେଖିଛି ମଧ୍ୟ, ପ୍ରଭୁ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, ତୁମେ ତୁମ ନିଜକୁ ରକ୍ଷା କର। ପ୍ରଭୁ, ତୁମେ ତୁମ ନିଜକୁ ରକ୍ଷା କର। କାହିଁ କହୁଛି, ଯେତେବେଳେ ରତ୍ନ ଭଣ୍ଡାର ଖୋଲା ଯାଇଛି ଏବଂ ରତ୍ନ ଭଣ୍ଡାର ଚାବି ପାଇଁ ଚାରିଆଡେ ଚହଳ ପଡିଥିଲା, ରତ୍ନ ଭଣ୍ଡାର ଖୋଲା ଗଲା ପରେ ଆଉ ଅଳଙ୍କାର ଗଣତି ହେଇନାହିଁ ଆଜ୍ଞା। ଆଉ ଅଳଙ୍କାର ଗଣତି ହେଇନି। ଖୋଲା ହେଇଛି, କେତେ ସିନ୍ଧୁକ, କେତେ ଆଲମିରା ଭିତରକୁ ଯାଇଥିଲା ଖାଲି ଆମେ ଜାଣିଛୁ। ଭିତରୁ କଣ ଆସିଲା, ତାହା କେହି ଆଉ ଜାଣିନାହାନ୍ତି, ତାହା ଉହ୍ୟ ରହିଛି। ଏ ଯୋଉ 80 କିଲୋରୁ ଅଧିକ ସୁନା ଏବଂ 200 କିଲୋରୁ ଅଧିକ ରୂପା ସାଙ୍ଗେ ସାଙ୍ଗେ ବହୁତ ପୁରାତନ ହାତ ତିଆରି ଜିନିଷ ମରା ମାନେ ଯୋଉଟା ଜବତ ହେଇଛି ଓଡ଼ିଶା ପୁଲିସ ଦ୍ୱାରା, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ତଥାଗତ ଶତପଥୀ ମହୋଦୟ, ଆମେ ସମସ୍ତେ ମଧ୍ୟ ତାକୁ ନେଇକି ଚିନ୍ତା ପ୍ରକଟ କରୁଛୁ। ମୁଁ କିଛି ଦିନ ତଳେ ଗୋଟେ ସାକ୍ଷାତକାରରେ କହିଥିଲି ଯେ ରତ୍ନ ଭଣ୍ଡାରରୁ ଯଦି କୁଟା ଖିଏ ଆମେ ନେଇଛୁ, ଆମକୁ କୁଷ୍ଠ ହେଇଯାଉ। ଯଦି ଆମ ନାଁରେ କିଏ ଅପପ୍ରଚାର କରୁଛି, କିଏ ନିନ୍ଦା କରୁଛି, ତାକୁ କୁଷ୍ଠ ହେଇଯାଉ। ମୁଁ ଭାବୁଛି, ଜଗନ୍ନାଥଙ୍କୁ ଏଇଠୁ କୋଟି ପ୍ରଣାମ ଜଣେଇବି, ସେ ବୋଧେ ଦେଖେଇଦେଲେ, ସେ ବୋଧେ ଜଣେଇଦେଲେ, ଆଜି ରତ୍ନ ଭଣ୍ଡାରର ସୁନା ବୋଧ ହୁଏ ବାହାରକୁ ପଳେଇ ଆସିଛି। କାହିଁ କହୁଛୁ, ପ୍ରଭୁଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣେଇବି, ସେ ତଥାଗତ ଶତପଥୀଙ୍କ କଣ୍ଠରେ ବିଜେ ହେଇଛନ୍ତି ମା ସରସ୍ୱତୀଙ୍କ ରୂପରେ। ସିଏ ଆଜି ଟ୍ୱିଟ୍ କରିଛନ୍ତି। କିନ୍ତୁ ମୁଁ ଜାଣିଛି ଆଜ୍ଞା, ସୌମ୍ୟ ବାବୁ ଆଉ ଟ୍ୱିଟ୍ କରିବେନି କି ସୌମ୍ୟ ବାବୁଙ୍କର ଆମ ଘର ହାଲଚାଲରେ ବାହାରିବନି କି କନକ ନ୍ୟୁଜରେ ମଧ୍ୟ ଏଇଟା ବାଜିବନି। ଏଇ ଯୋଉ ଜିନିଷ, ଗୋଟେ ସମୟ ଥିଲା, ମୁଁ ଏକଥା କାହିଁ କହୁଛି, ଗୋଟେ ସମୟ ଥିଲା ଆମ ଘର ହାଲଚାଲରେ ସୌମ୍ୟ ବାବୁ ବହୁତ କିଛି କଥା ଲେଖୁଥିଲେ। କିନ୍ତୁ ଓଡ଼ିଆ ଅସ୍ମିତାଠୁ ଆରମ୍ଭ କରି ବହୁତ କିଛି ଲେଖୁଥିଲେ, ଆପଣମାନେ ସମସ୍ତେ ପଢୁଥିଲେ। ସରକାର ବଦଳିଲା, ତ୍ରିରଙ୍ଗା ତା ତିରଙ୍ଗା ହେଲା, ଭାରତ ମାତାଟା ଡାରତ ମାତା ହେଲା, କିନ୍ତୁ ସୌମ୍ୟ ବାବୁ ଆମ ଘର ହାଲଚାଲରେ କିଛି ଲେଖିଲେ ନାହିଁ, ଓଡ଼ିଆ ଅସ୍ମିତା କଥା କିଛି ମନେ ପକେଇଲେ ନାହିଁ। ଇଏ ହେଲେ ସେଇ ସୌମ୍ୟ ବାବୁ ଯିଏ ନିଶା ନିବାରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଯାଇଥିଲେ, ନିଶା ନିବାରଣ କେମିତି ହେବ। କିନ୍ତୁ ଆମ ଘର ହାଲଚାଲରେ ଚିକିଟି ମଦ ମୃତ୍ୟୁ ଉପରେ ମଧ୍ୟ କିଛି ଲେଖିଲେ ନାହିଁ। ତେଣୁ ମୁଁ ଜାଣିଛି, ସିଏ ଏ ବିଷୟରେ ମଧ୍ୟ କିଛି କହିବେନି କି ଲେଖିବେନି। ସାପ ମାରି ପର ଗଳାରେ ପକେଇବାକୁ ଚାହୁଁଛନ୍ତି ଆଜ୍ଞା। ସାପ ମାରି ପର ଗଳାରେ ପକେଇବାକୁ ଚାହୁଁଥିଲେ, ବୋଧହୁଏ ଜଗନ୍ନାଥ ସହି ପାରିଲେନି, ଧରେଇ ଦେଲେ। ବୋଧହୁଏ ଜଗନ୍ନାଥ ସହି ପାରିଲେନି, ଧରେଇ ଦେଲେ। ଇଏ ଆଜ୍ଞା କହୁଥିଲେ ନା, ତାମିଲନାଡୁ ପଳେଇଛି ସୁନା ଜିନିଷ, ତାମିଲ ନେଇଯାଇଛି ଚାବି କାଠି, ଏଗୁଡା ସବୁ କହୁଥିଲେ ତ? ଏଇଗୁଡା କହୁଥିଲେ ତ? ଏବେ ସେ କଣ କରିଥାନ୍ତେ ନା, ଏଇଭଳି ଭାବରେ ସୁନା ନେଇଯାଇଥାନ୍ତେ, ଯୋଉ ସୁନା ସବୁ ଧରା ହେଇଛି। ଆଉ ତାପରେ ଯେମିତି କେଦାରନାଥରେ 280 କିଲୋ ସୁନା ଜାଗାରେ ବେଙ୍ଗି ପିତ୍ତଳ ରଖିଦେଲେ, ବେଙ୍ଗି ପିତ୍ତଳ ରଖିଦେଲେ, ସେମିତି ରତ୍ନ ଭଣ୍ଡାରରେ ବି ବେଙ୍ଗି ପିତ୍ତଳ ରଖିଥାନ୍ତେ। କହିଥାନ୍ତେ, ତାମିଲନାଡୁ ପଳେଇଛି ଆଜ୍ଞା ସବୁ ଜିନିଷ, ତାମିଲ ନେଇଯାଇଛନ୍ତି ଆଉ ଏଠି ବେଙ୍ଗି ପିତ୍ତଳ ଥୋଇ ଦେଇଛନ୍ତି। ଇଏ ଥିଲା ତାଙ୍କର ଚକ୍ରାନ୍ତ। ଯାହା ଜଣା ପଡୁଛି, ଯାହା ଲେଖିଛନ୍ତି, ଯାହା ଚିନ୍ତା ପ୍ରକଟ କରିଛନ୍ତି ତଥାଗତ ଶତପଥୀ ମହୋଦୟ, ପୋଲିସ କି ଗୋଟେ ଜଣା ଥାଏ କିଏ ହାବିଚୁଆଲ ଅଫେଣ୍ଡର। ଯେତେବେଳେ ଗୋଟେ ଏଇଭଳି ଇନସିଡେଣ୍ଟ ଘଟେ, ଗୋଟେ ଚୋରି ହଉ କି ଯାହା ହଉ, ସେ ଏରିଆରେ କିଏ ହାବିଚୁଆଲ ଅଫେଣ୍ଡର ସେମାନେ ଜାଣିଥାନ୍ତି। ମୁଁ ଭାବୁଛି ଏତେ ବଡ କାଣ୍ଡଟେ ହେଇଛି, ଏତେ ବଡ କାଣ୍ଡଟେ ହେଇଛି। ତଥ୍ୟ ନିଅନ୍ତୁ, ସତ୍ୟ ଜଣାନ୍ତୁ, ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ଏ ଭିତରେ କିଏ ଇନଭଲ୍ଭ ଅଛି? ଏ ଭିତରେ କିଏ ଇନଭଲ୍ଭ ଅଛି? ଯୋଉ ସୁନା ଆଉ ରୂପା ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାଇଭେଟ ଏୟାରକ୍ରାଫ୍ଟରୁ ବମ୍ବେ ଯିବାକୁ ଥିଲା, ଆ ଭିତରେ କିଏ ଇନଭଲ୍ଭ, କିଏ ସମ୍ପୃକ୍ତ ଅଛନ୍ତି? ଯଦି ମୁଁ କାହିଁ କହୁଛି ହାବିଚୁଆଲ ଅଫେଣ୍ଡର ଜାଣିଥାନ୍ତି ପୋଲିସ, କେଦାରନାଥରେ ହେଇଥିବା ବେଙ୍ଗି ପିତ୍ତଳ ସାଙ୍ଗରେ କନେକ୍ଟ କରନ୍ତୁ ଟିକେ। କେଦାରନାଥରୁ ହେଇଥିବା ବେଙ୍ଗି ପିତ୍ତଳ ସାଙ୍ଗରେ ଟିକେ କନେକ୍ଟ କରନ୍ତୁ। ସେଠୁ ଚୋରି ହେଇଥିବା ସିଏ କୋଉ ଗ୍ରୁପ ସେଠି କାମ କରୁଥିଲେ? ଏଇଠି ବି ଦେଖିବେ ସେଇ ଭିତରେ କିଏ ଥିବେ ଆଜ୍ଞା। ଏଇଠି ବି ଦେଖିବେ ସେଇ ଭିତରେ କିଏ ଥିବେ। ତଦନ୍ତ କରିବେନି ଆଜ୍ଞା, ତଦନ୍ତ କରିବେନି, ଲୁଚେଇ ମଧ୍ୟ ଦେବେ, ଛପେଇ ମଧ୍ୟ ଦେବେ। କିନ୍ତୁ ମୁଁ ଏବେ ମଧ୍ୟ କହିବି, ଏବେ ମଧ୍ୟ କହିବି, ଜଗନ୍ନାଥ ନିଜେ ନିଜକୁ ରକ୍ଷା କରିବେ, ନିଜେ ନିଜକୁ ରକ୍ଷା କରିବେ। ଇଏ ଜଗନ୍ନାଥଙ୍କ ଧନ, ଇଏ ଜଗନ୍ନାଥଙ୍କ ଜାଗା। ଆପଣ ଏଇ କଥା ଯଦି ସତରେ କରୁଥାନ୍ତି, ଏଇ କଥା ଯଦି ସତରେ କରୁଥାନ୍ତି, ତାହେଲେ ପ୍ରଭୁ ଜଗନ୍ନାଥ ଆପଣଙ୍କର କଥା ବୁଝିବା ଆଉ ହିସାବ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ କଥା ବୁଝିବା ଆଉ ହିସାବ କରିବେ। ଓଡ଼ିଶାବାସୀକି ମୋର ବିନମ୍ର ଅନୁରୋଧ, ଥରେ ଚିନ୍ତା କରିବେ, ଥରେ ଚିନ୍ତା କରିବେ କଣ ଚାଲିଛି। 3 ମାସର ସରକାର ହେଇନି, କଣ ଚାଲିଛି? ରତ୍ନ ଭଣ୍ଡାର ଖୋଲିଲେ, କହିଲେ ତୁଣ୍ଡ ମୁଣ୍ଡ ଦେଖିବ ତୁଣ୍ଡ ଖୋଲିବନି, ଏଇଆ କହିଥିଲେ ତ? ଏଇଆ କହିଥିଲେ ତ? ପୁଣି ତାଙ୍କୁ କିଏ କହିଥିଲା ମୁଣ୍ଡ ଦେଖିବ ତୁଣ୍ଡ ଖୋଲିବନି? କିନ୍ତୁ ନିଜେ ନିଜେ ଆସିକି କିମ୍ବା ପ୍ରାୟୋଜିତ ଭାବରେ ଆସିକି ତ କହିଲେ କଣ କଣ ମାନେ ହଉଥିଲା, କେମିତି କଣ କଣ ପ୍ରାୟୋଜିତ ଥିଲାଟି। ଆଉ ଯୋଉ ସିନ୍ଧୁକ ଯାଇଥିଲା ଭିତରକୁ, କଣ ଗଣତି ହେଲା? କଣ ଲୋକ ଦେଖିଲେ ରତ୍ନଭଣ୍ଡାରରେ? କଣ ଆସିଲା? ଗଣତି ହେଇଛି ଆଜ୍ଞା? ଗଣତି ହବ କେତେବେଳେ ନା ସୁନା ନେଇ ବେଙ୍ଗି ପିତ୍ତଳ ପୁରେଇଲା ପରେ, ଯେମିତି କେଦାରନାଥରେ ହେଇଛି। ଓଡ଼ିଶାବାସୀ ଥରେ ଚିନ୍ତା କରିବେ, ଥରେ ଚିନ୍ତା କରିବେ। ଆପଣମାନେ ଜାଣିଛନ୍ତି। ଆଉ ବିଶ୍ୱ ନିୟନ୍ତା ଜଗନ୍ନାଥ ନିଜେ ନିଜକୁ ପ୍ରଭୁ ରକ୍ଷା କର। ବନ୍ଦେ ଉତ୍କଳ।